ଚୀନର ସମସ୍ତ ଷଡ଼ଯନ୍ତ୍ରକୁ ଭାରତୀୟ ଯବାନମାନେ କରିବେ ବିଫଳ। ପୂର୍ବ ଲଦାଖରେ 50,000 ଯବାନ ମୁତୟନ। ସୀମାରେ ସୈନିକଙ୍କ ସଂଖ୍ୟା ହ୍ରାସ କରିନାହିଁ ଚୀନ। ପୂର୍ବ ଲଦାଖରେ ଏହିଥର ଶୀତ ଋତୁରେ ଚୀନର କାରନାମା ଉପରେ ନଜର ରଖିବାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ଆଲର୍ଟ ମୋଡ୍ରେ ରହିଛି। ଚୀନ କୌଣସି ପ୍ରକାର କାର୍ଯ୍ୟ କରିପାରେ, ତେଣୁ ଭାରତୀୟ ସେନା ଏହାକୁ ନେଇ ସମ୍ପୂର୍ଣ୍ଣ ସଚେତନ ଅଛି। ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ଡେମ୍ଚୋକ୍ ଓ ଦେପ୍ସାଙ୍ଗରେ 50,000 ସୈନିକଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଓ ଅନ୍ୟ ସମସ୍ତ ଆବଶ୍ୟକୀୟ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ମୁତୟନ ହୋଇଥିବା ପ୍ରତ୍ୟେକ ଭାରତୀୟ ସୈନିକର ୟୁନିଫର୍ମ ପାଇଁ 1,00,000 ଟଙ୍କାର ବଜେଟ୍ର ବ୍ୟବସ୍ଥା କରାଯାଇଛି। ଗଲୱାନ୍ ଘାଟିରେ ଚୀନ୍ର ଆକ୍ରମଣ ପରେ ଏହା ହେଉଛି ତୃତୀୟ ବର୍ଷ। ତେଣୁ ଏହି ବର୍ଷ ଚୀନ୍ ଯେପରି କୌଣସି ଏଭଳି କାମ କରିନପାରିବ, ସେଥିପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ରହିଛି। ଗଲୱାନ୍ ପରେ ଭାରତ ଓ ଚୀନ୍ ମଧ୍ୟରେ 16 ରାଉଣ୍ଡର କଥାବାର୍ତ୍ତା ହୋଇସାରିଛି। ହେଲେ ଏହା ସତ୍ତ୍ୱେ ମଧ୍ୟ ଚୀନ୍ ନିଜର ସୈନିକମାନଙ୍କୁ ଗଲୱାନ୍ର ପୂର୍ବବର୍ତ୍ତୀ ସ୍ଥିତିରେ ଆଣୁନାହିଁ। ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କିଛି ଦିନ ତଳେ କହିଥିଲେ ଯେ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ଚୀନ୍ ତା'ର ସୈନିକଙ୍କ ସଂଖ୍ୟା କମ୍ କରିନାହିଁ। ଶୀତ ଦିନରେ ଚୀନ୍ ଏହି ଅଞ୍ଚଳରେ ତା'ର ସୈନିକମାନଙ୍କର ସଂଖ୍ୟା ବଢ଼ାଇବାର ସମ୍ଭାବନା ରହିଛି। ସେନା ମୁଖ୍ୟ କହିଥିଲେ ଯେ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ପରିସ୍ଥିତି ବର୍ତ୍ତମାନ ସ୍ଥିର ରହିଛି, ହେଲେ ଆଗାମୀ ଦିନରେ ଏହା କିପରି ରହିବ ତା'ର ପୂର୍ବାନୁମାନ ଲଗାଇବା ସମ୍ଭବ ନୁହେଁ। 12,000 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ବ ଲଦାଖରେ ମୁତୟନ ହୋଇଥିବା ଭାରତୀୟ ଯବାନମାନଙ୍କ ପାଇଁ ସ୍ୱତନ୍ତ୍ର 3-ଲେୟର ବିଶିଷ୍ଟ ୟୁନିଫର୍ମ ଉପଲବ୍ଧ କରାଯାଇଛି। ଆଉଟପୋଷ୍ଟରେ ପ୍ରବଳ ଶୀତରୁ ରକ୍ଷା କରିବାକୁ ବିଶେଷ ଥର୍ମୋଟେଣ୍ଟ ଲଗାଯାଇଛି। ପେଙ୍ଗଙ୍ଗ ହ୍ରଦରୁ ହଟ୍ ସ୍ପ୍ରିଙ୍ଗ ଯାଏଁ ବୋର୍ଡର ରୋଡ୍ ଅର୍ଗାନାଇଜେସନ 20 କିମି ରାସ୍ତା ମଧ୍ୟ ତିଆରି କରିସାରିଛି। ଏଠାରେ ଉଲ୍ଲେଖ କରାଯାଇପାରେ 2020 ମସିହାରେ ପୂର୍ବ ଲଦାଖର ସୀମାବର୍ତ୍ତୀ ଅଞ୍ଚଳରେ ଏକ୍ସରସାଇଜ୍ ବାହାନାରେ ଚୀନ୍ ତା'ର ସୈନିକମାନଙ୍କୁ ମୁତୟନ କରିଦେଇଥିଲା। ଏହାପରେ ଅନେକ ଅଞ୍ଚଳରେ ଚୀନ୍ର ସୈନିକମାନେ ଭାରତୀୟ ସୀମା ମଧ୍ୟରେ ଅନୁପ୍ରବେଶ କରିବା ଆରମ୍ଭ କରିଦେଇଥିଲେ। ଏହାର ପ୍ରତିଉତ୍ତରରେ ଭାରତୀୟ ସେନା ମଧ୍ୟ ଏହି ଅଞ୍ଚଳରେ ନିଜର ସୈନିକଙ୍କ ସଂଖ୍ୟା ବଢ଼ାଇଥିଲା। 2 ମାସ ପୂର୍ବରୁ ମେକ୍ସାର ଟେକ୍ନୋଲୋଜିର ସାଟେଲାଇଟ୍ ଫଟୋରେ ଖୁଲାସା ହୋଇଥିଲା ଯେ ପୂର୍ବ ଲଦାଖରେ ଚୀନ୍ର ସେନା ଗୋଗରା ହଟ୍ସ୍ପ୍ରିଙ୍ଗରେ ଏଲ୍ଏସିର ପାରିରେ ନିଜ କବ୍ଜାରେ ଥିବା ସ୍ଥାନରୁ 3 କିମି ପଛକୁ ହଟିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।